ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ମୋହରା ମହିଳା ତିନି ପ୍ରମୁଖ ଦଳ ଖେଳିଲେ ମହିଳା କାର୍ଡ ମହିଳା ଦିବସରେ ଲାଗିଲା ରାଜନୈତିକ ରଙ୍ଗ ମହିଳାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଲଲିପପ୍ ଅନ୍ତର୍ଜାତୀୟ ମହିଳା ଦିବସରେ ପଞ୍ଚାୟତ ଓ ପୌର ନିର୍ବାଚନର ଛିଟା ରାଜ୍ୟସ୍ତରୀୟ ମହିଳା ଦିବସ ପାଳନ ସମୟରେ ସାତଟି ସେବାର ଶୁଭାରମ୍ଭ ସହ ମିଶନ ଶକ୍ତିରେ ଏକ କୋଟି ମହିଳାଙ୍କୁ ଯୋଡ଼ିବା ଲାଗି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ତେବେ ମହିଳାଙ୍କ ଲାଗି ସୋମବାର ଆରମ୍ଭ ହୋଇଥିବା ସାତଗୋଟି ସେବା ମଧ୍ୟରେ ରହିଛି ଝାରସୁଗୁଡ଼ା ଯାଜପୁର ଓ ଭୁବନେଶ୍ୱରରେ ତିନିଟି କର୍ମଜୀବୀ ମହିଳା ହଷ୍ଟେଲ ହଷ୍ଟେଲ ପରିଚାଳନା ସ୍ୱଧାର ଓ ଉଜ୍ଜଳା ଆଦି ଯୋଜନା ପାଇଁ ନୂଆ ପୋର୍ଟାଲ ମିଶନ ଶକ୍ତି ୱେବସାଇଟ୍ ମୋବାଇଲ୍ ଆପ୍ ଓ ବ୍ୟାଙ୍କମାନଙ୍କ ଋଣ ପ୍ରଦାନ ସମ୍ପର୍କରେ ଏକ ସ୍ୱତନ୍ତ୍ର ପୋର୍ଟାଲ ଏହା ସହ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଡାହାଣୀପୁରି ଅନ୍ଧବିଶ୍ୱାସର ବିଲୋପ ପାଇଁ ଏକ ସ୍ୱତନ୍ତ୍ର ଆଇଇସି ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ସୁଧରେ ଋଣ ହେଉ ବା 5,000 କୋଟି ଟଙ୍କାର ସରକାରୀ କାମ ମାଆମାନଙ୍କ ପାଇଁ 7 ଲକ୍ଷ ଟଙ୍କାର ଟ୍ରିଟମେଣ୍ଟ ସୁବିଧା ମାଆମାନଙ୍କ କଲ୍ୟାଣ ପାଇଁ ଲ୍ୟାଣ୍ଡ ରାଇଟ୍ସ ପ୍ରପର୍ଟି ରାଇଟ୍ସ ରାସନ କାର୍ଡ଼ ଯେଉଁମାନଙ୍କୁ ପଢ଼ିବା ପାଇଁ ହଷ୍ଟେଲ ସ୍କଲାରସିପ୍ ହଷ୍ଟେଲ ୱାର୍କିଂ ୱିମେନ୍ସ ହଷ୍ଟେଲ ଆଦି ଅନେକ କାର୍ଯ୍ୟକ୍ରମ କରାଯାଉଛି ସେପଟେ ମହିଳା ଦିବସରେ ମହିଳାଙ୍କ ସଶକ୍ତିକରଣ ବନାମ ସୁରକ୍ଷା ଓ ସ୍ୱାଭିମାନ ପ୍ରସଙ୍ଗରେ କମ୍ପିଥିଲା ରାଜଧାନୀଠାରୁ ନେଇ ସମଗ୍ର ରାଜ୍ୟ ଶାସକ ଦଳ ବହୁ ଆଡମ୍ବରେ ରାଜ୍ୟ କାର୍ଯ୍ୟାଳୟରେ ମହିଳା ଦିବସ ପାଳନ କରିବା ସହ ସମସ୍ତ ନିର୍ବାଚନ ମଣ୍ଡଳୀରେ ଏପରି କାର୍ଯ୍ୟକ୍ରମର ଆୟୋଜନ କରିଥିଲା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମେତ ତୁଙ୍ଗ ନେତାମାନେ ମହିଳାଙ୍କ ନିକଟରେ ସରକାରଙ୍କ ସଫଳତା ବଖାଣିବା ସହ 33% ସଂରକ୍ଷଣ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଥିଲେ ମାତ୍ର ଅନ୍ୟପଟେ ରାଜ୍ୟରେ ବଢ଼ୁଥିବା ନାରୀ ନିର୍ଯାତନାକୁ ପ୍ରସଙ୍ଗ କରି ସରକାରଙ୍କ ବିରୋଧରେ ଯୁଦ୍ଧଙ୍ଗ ଦେଇ ଡାକରା ଦେଇଥିଲେ ବିରୋଧୀ ଶାସକ ଦଳର ମହିଳା ଦିବସ ପାଳନ କରିବା ଲାଗି ଅଧିକାର ନାହିଁ ବୋଲି କହିଥିଲେ ଉଭୟ ବିଜେପି ଓ କଂଗ୍ରେସର ମହିଳା ମୋର୍ଚ୍ଚା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥିଲେ ନିର୍ବାଚନ ପରିପ୍ରେକ୍ଷୀରେ କହିଥିଲେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ମହିଳାଙ୍କ ପାଇଁ ଲଢ଼େଇ କରିବୁ ଲୋକସଭାରେ କିପରି ଭାବରେ ତାଙ୍କର 33% ହୋଇପାରିବ ଏବଂ ପାର୍ଲିଆମେଣ୍ଟରେ 33% କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁପାରିଶ କରିଛନ୍ତି ଏବଂ ଆମେ ନିଜେ ମଧ୍ୟ ବିଜୁ ଜନତା ଦଳ ଦେଇଛି 33% ମହିଳାଙ୍କୁ ସୁଯୋଗ ଦେଇଛି ଲୋକସଭାରେ କରିବା ପାଇଁ ଏବଂ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ନିହାତି ଭାବରେ ଅଛି ଯେ ମହିଳାମାନଙ୍କୁ ଆହୁରି ସଶକ୍ତ କରିବା ପାଇଁ ଆହୁରି ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠିତ କରିବା ପାଇଁ ଏବଂ ତାଙ୍କର ଅର୍ଥନୈତିକ ସ୍ତରରେ ସୁଦୃଢ଼ୀକରଣ କରିବା ପାଇଁ ଏ ସରକାରରେ ଏଠି ଆପଣ ପରିଠୁ ଆମେ ଆରମ୍ଭ କରିବା ଯଦି ଗୋଟେ ଛୋଟିଆ ପରୀର ଘଟଣାକୁ ଆମେ ଆଧାର କରିକିନା ଯେତେବେଳେ ଖୋଜି ବାହାରିଲୁ ମହାଭାରତ ତା ଭିତରୁ ବାହାରିଲା ଭଳି ଆମକୁ ଦେଖାଗଲା 5,300 ଛୁଆ ନିଖୋଜ ଅଛନ୍ତି ଓଡ଼ିଶାରେ ଏକଥା ଓଡ଼ିଶାବାସୀ ବି ଜାଣିନଥିଲେ ଆକୁ ଆମେ ଖୋଜିକି କାଢ଼ିଲୁ ଆଜି ମହିଳା ଅସୁରକ୍ଷିତ ଅଛନ୍ତି ଆମେ କହୁଛୁ ତାର ଜ୍ୱଳନ୍ତ ଉଦାହରଣ ହେଉଛି ପରୀର ମା ନ୍ୟାୟ ମାଗିଲା ନ୍ୟାୟ ମାଗିବା ପାଇଁକା ତାକୁ ଅତ୍ୟାଚାରିତ କରାଗଲା ଥାନାରେ ବିଜେଡ଼ି ଯଦିଓ କହୁଛନ୍ତି ଆଜି ମହିଳାମାନଙ୍କୁ ଦେଇଛନ୍ତି ସଂରକ୍ଷଣ ଦେଇଛନ୍ତି ସମ୍ମାନ ଦେଇଛନ୍ତି ଆମର କହିବାର କଥା ହେଉଛି ଗତ ବିଧାନସଭାରେ ତ ସେ ସେତିକି ପ୍ରତିଶତ ଦେଇପାରିଲେ ନାହିଁ ଏବଂ ୟୁପିଏ ସରକାର ପ୍ରଥମେ ଚେଷ୍ଟା କରିଥିଲେ ଯେ ମହିଳା ବିଲ୍କୁ ଆଣିବା ପାଇଁ ମହିଳାମାନଙ୍କୁ ସଂଗଠିତ କରିବା ପାଇଁ ମହିଳାମାନଙ୍କୁ ରାଜନୈତିକ କ୍ଷେତ୍ରରେ ଆସିଲେ ହିଁ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିହେବ ବହୁତ ପ୍ରକାର ଯୋଜନାକୁ ଫଳବତୀ କରିହେବ ସେଥିପାଇଁ ଏ ଉଦ୍ୟମ ପ୍ରଥମେ ସୋନିଆ ଗାନ୍ଧିଜୀଙ୍କ ନେତୃତ୍ୱରେ ହୋଇଥିଲା କିନ୍ତୁ ଦୁଃଖର ବିଷୟ ଅନ୍ୟ ଭାଗୁଆଳି ଦଳମାନେ ତାକୁ ସହଯୋଗ କଲେ ନାହିଁ କେଉଁଠି ନା କେଉଁଠି ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜ ଏବେ ବି ତାର ଝଲକ ଦେଖେଇଲା ଏବଂ ସେଇଟା କାଟ ଖାଇଗଲା ଏଠାରେ ପ୍ରଶ୍ନ ଏସବୁ ଭିତରେ ଆମ ମହିଳାମାନେ କେତେ ସୁରକ୍ଷିତ କାରଣ ତଥ୍ୟ କହୁଛି ସମଗ୍ର ଦେଶରେ ମହିଳାମାନଙ୍କ ପ୍ରତି ଅପରାଧିକ ମାମଲାରେ ଦଣ୍ଡବିଧାନର ହାର 23.7% ଥିବାବେଳେ ରାଜ୍ୟରେ ଏହା ମାତ୍ର 10%ରେ ସୀମିତ ସେପରି ମହିଳାମାନଙ୍କ ପ୍ରତି ଘଟୁଥିବା ଅପରାଧିକ ମାମଲାରୁ 4% ବି ଗୋଟିଏ ବର୍ଷରେ ଫଇସଲା ହୋଇପାରୁନାହିଁ ଯେଉଁଥିପାଇଁ ଅତୀତରେ ଇତିଶ୍ରୀ ମାଧବୀଲତା କୁନ୍ଦୁଲି ପୀଡ଼ିତା ବେବିନା ଭଳି କେତେ ନିରୀହ ଝିଅଙ୍କୁ ପ୍ରାଣ ହରାଇବାକୁ ପଡ଼ିଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ରୋଶନ ରଥ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍ ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ